ଦର୍ଶକ ବନ୍ଧୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ହିରୋଇନ୍ ଅଛନ୍ତି ଯେଉଁମାନେ ବିବାହ କରିସାରିବା ପରେ କୌଣସି କାରଣରୁ ଛାଡ଼ପତ୍ର ହୋଇ ଶାଶୁ ଘରେ ଚଳିଆସିଛନ୍ତି ଆଜି ଆମେ ଆପଣମାନଙ୍କୁ ସେମିତି କେତେଜଣ ହିରୋଇନ୍ଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁ ହିରୋଇନ୍ ମାନଙ୍କର ଡିଭୋର୍ସ ହୋଇସାରିଛି ପ୍ରଥମେ ହେଉଛନ୍ତି ଉଷାଶ୍ରୀ ମିଶ୍ର ଉଷାଶ୍ରୀ ମିଶ୍ର ଦୁଇହଜାର ନଅ ମସିହାରେ ରତନଙ୍କୁ ବିବାହ କରିଥିଲେ ଏବଂ ଦୁଇହଜାର ଉଣେଇଶରେ ତାଙ୍କର କୌଣସି କାରଣରୁ ଡିଭୋର୍ସ ହୋଇଯାଇଛି ଦ୍ୱିତୀୟରେ ହେଲେ କୋଏଲ ବାନାର୍ଜୀ କୋଏଲ୍ ଦୁଇହଜାର ବାର ମସିହାରେ ବବି ମିଶ୍ରଙ୍କୁ ବିବାହ କରିଥିଲେ ଏହି କିଛି ଦିନ ହେବ ତାଙ୍କର ଡିଭୋର୍ସକୁ ନେଇ ସେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ଆଉ ଜଣଙ୍କୁ ସେ ବିବାହ କରିସାରିଛନ୍ତି ତୃତୀୟରେ ହେଲେ ଅନୁ ଚୌଧୁରୀ ଅନୁ ଚୌଧୁରୀ ଦୁଇହଜାର ଛଅ ମସିହାରେ ସନ୍ଦୀପ ମିଶ୍ରଙ୍କୁ ବିବାହ କରିଥିଲେ ହେଲେ ଦୁଇ ହଜାର ବାରରେ ତାଙ୍କର ଡିଭୋର୍ସ ହୋଇଯାଇଛି ସେ ଏବେ ତାଙ୍କ ବାପା ମାଆଙ୍କ ସହିତ ରହୁଛନ୍ତି ଚତୁର୍ଥରେ ହେଲେ ଅସୀମା ପଣ୍ଡା ଅସୀମା ପଣ୍ଡା ଦୁଇହଜାର ସତର ମସିହାରେ ମାନସଙ୍କୁ ବିବାହ କରିଥିଲେ ହେଲେ କିଛି ସମସ୍ୟା ହେତୁ ଡିଭୋର୍ସ ହୋଇ ତାଙ୍କ ବାପା ମାଆଙ୍କ ସହିତ ରହୁଛନ୍ତି ପଞ୍ଚମରେ ହେଉଛନ୍ତି ବର୍ଷା ପ୍ରଦର୍ଶନୀ ବର୍ଷା ପ୍ରଦର୍ଶନୀ ଅନୁଭବ ମହାନ୍ତିଙ୍କୁ ଦୁଇହଜାର ଚଉଦ ମସିହାରେ ବିବାହ କରିଥିଲେ ଦୁହିଁଙ୍କ ମଧ୍ୟରେ ପାରିବାରିକ ସମସ୍ୟା ଦେଖା ହୋଇଥିବାରୁ ସେମାନେ ଦୁଇହଜାର କୋଡ଼ିଏର ଅଲଗା ହୋଇଯାଇଥିଲେ କୋର୍ଟରେ ଏ ପର୍ଯ୍ୟନ୍ତ ତାଙ୍କର ଡିଭୋର୍ସ କେସ୍ ଚାଲିଛି ସପ୍ତମରେ ହେଉଛନ୍ତି ପ୍ରିୟା ଚୌଧୁରୀ ପ୍ରିୟା ବର୍ତ୍ତମାନ ବିବାହିତ ଏବଂ ତାଙ୍କର ଗୋଟିଏ ପୁଅ ମଧ୍ୟ ହୋଇଛି ହେଲେ ইয়াৰ পূৰ্বৰ সি অন্য় বাহিৰে তভৰ্ছ হৈ সাৰিছে